ହାଏ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ଯାହା ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ ରେସିପି। ରେସିପିଟିକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜି ଦେଖିନେବା ଆମର ଏହି ରେସିପିଟି। ଏଠି ମୁଁ 1.5 ଗ୍ଲାସ୍ର ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ତାକୁ ରଖି ନେଇଛି। ଏବେ ସେଇ ଚାଉଳକୁ ମୁଁ ଗୋଟିଏ ପ୍ରେସର କୁକରରେ ଦେଇ ନେଉଛି। ଏବେ ମୁଁ ଏଥିରେ 3 ଗ୍ଲାସ୍ର ପାଣି ଦେଇ ନେଉଛି। ମନେ ରଖିବେ, ଯଦି ପ୍ରେସର କୁକରରେ ଆପଣ ୟାକୁ ବନାଉଛନ୍ତି, ତେବେ 1.5 ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ଦେବେ। ମେଜରମେଣ୍ଟ ଠିକ୍ ରହିଲେ ଆମର ଚାଉଳ ଆଉ ପାଣିର କ୍ୱାଣ୍ଟିଟି ପରଫେକ୍ଟ ରହିବ, ନା ବେଶୀ ନରମ ରହିବ ନା ବେଶୀ ଟାଣ ହେବ। ଏବେ ମୁଁ ତାକୁ କଭର କରି ନେଉଛି। ଚାଲନ୍ତୁ ଏବେ ୟାକୁ ଗ୍ୟାସ୍ ଉପରେ ଚଢ଼େଇ ନେବା। ଏବେ ମୁଁ ଗ୍ୟାସ୍କୁ ଅନ୍ କରି ନେଇଛି ଆଉ ତା ଉପରେ ଏହି ପ୍ରେସର କୁକରଟିକୁ ବସେଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଗୋଟିଏ ସିଟି ଆସିସାରିଛି। ମୁଁ ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏଠି ମୋର ସବୁ ଏୟାର ବି ବାହାରି ଯାଇଛି ପ୍ରେସରରୁ। ଦେଖନ୍ତୁ, ଭାତ ବି ଆମର ପରଫେକ୍ଟ ଅଛି। ଏବେ ମୁଁ ପୁଣି ଥରେ ଗ୍ୟାସ୍କୁ ଅନ୍ କରି ଗୋଟିଏ କଡ଼େଇ ବସେଇ ନେଇଛି ଆଉ କଡ଼େଇ ଗରମ ହେବା ପରେ ମୁଁ ଏଠି 3 ବଡ଼ ଚାମଚର ରିଫାଇନ୍ ତେଲ ଦେଇ ନେଉଛି। ତେଲକୁ ଆମେ ଏବେ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହୋଇଯିବା ପରେ ଆମେ ଏମିତି କଡ଼େଇ ଚାରିକରରେ ତେଲ ଟିକେ ଟିକେ ବୁଲେଇ ନେବା, କାରଣ ଯେତେବେଳେ ଆମେ ଭାତ ପକାଇବା ସେଥିରେ ତ ଭାତ ଯେମିତି କଡ଼େଇରେ ନ ଲାଗେ। ଏବେ ଆମର ତେଲ ଗରମ ହୋଇସାରିଲାଣି। ଏଥିରେ ମୁଁ ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟିଏ କଞ୍ଚା ଲଙ୍କାକୁ ପକାଇ ନେଉଛି। ଯଦି ଆପଣ ବେଶୀ ରାଗ ଖାଉଥିବେ, ତେବେ ଏଠି ଆଉ 2ଟି କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଏବେ ସେଥିରେ ମୁଁ ରଖିଥିବା କଞ୍ଚା ବୁଟ ଡାଲିକୁ ଆଡ଼୍ କରି ନେଉଛି। କିଛି ସମୟ ତାକୁ ଏମିତି ଭାଜି ନେଉଛି। ବୁଟ ଟିକେ ଭାଜି ହୋଇଗଲା ପରେ ମୁଁ ସେଥିରେ ଏବେ ରଖିଥିବା କଞ୍ଚା ବିରିକୁ ପକାଇ ଦେଉଛି ଆଉ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏଠି ବିରି ଆଉ ବୁଟକୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ପସନ୍ଦ ନଥିବ, ତାହେଲେ ହାଫ୍ ଟି ସ୍ପୁନ୍ ଲେଖାଏଁ କି 1 ଟି ସ୍ପୁନ୍ ଲେଖାଏଁ ପକାଇ ନିଅନ୍ତୁ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଲେଖାଏଁ ପକାଇଛି। ଏବେ ଆମର ବୁଟ ଆଉ ବିରି ଭଲ ଭାବରେ ଭାଜି ହୋଇସାରିଲାଣି। ଏହି ସମୟରେ ମୁଁ ସୋରିଷକୁ ପକାଇ ନେଉଛି। ଏଠି ମୁଁ ସୋରିଷ 1 ଟି ସ୍ପୁନ୍ ପକାଇଛି। ସୋରିଷ ଏଠି ଫୁଟିଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜୁଥିବା, ନହେଲେ ଏଠି ଆମର ବୁଟ ଆଉ ବିରି ଦୁଇଟା ଯାକ ପୋଡ଼ିଯିବ, ଯାହା ଖାଇବାକୁ ବହୁତ ଖରାପ ଲାଗିବ। ସୋରିଷ ଏବେ ଫୁଟି ସାରିଲାଣି। ଏଠି ମୁଁ ଦେଖନ୍ତୁ 1 ଟି ସ୍ପୁନ୍ର ଜିରା ପକାଇ ନେଇଛି। ତାକୁ ମଧ୍ୟ ଆମେ କିଛି ସମୟ ଏମିତି ଭାଜି ନେବା। ଏବେ ଏଥିରେ ମୁଁ ରଖିଥିବା କିଛି ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ଭୃସଙ୍ଗ ପତ୍ର ଭାଜି ହୋଇଯିବା ପରେ ଏଠି ମୁଁ ରଖିଥିବା 7-8 କୋଲା ରସୁଣକୁ ପକାଇ ନେଉଛି, ଯାହା ମୁଁ ଚୋପା ଛଡ଼େଇ ନେଇଛି। ରସୁଣକୁ ଛେଚିବେନି, ଏମିତି ତାକୁ ଗୋଟା ପକାଇଲେ ତା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ସେଥିରେ 1.5 ଟି ସ୍ପୁନ୍ର ହଳଦୀ ପାଉଡ଼ରକୁ ପକାଇ ନେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ 4 ଟି ସ୍ପୁନ୍ର ଲୁଣକୁ ପକାଇ ନେଉଛି। ଲୁଣକୁ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ନେଇପାରିବେ। ଏବେ ମୁଁ ସେଥିରେ ରଖିଥିବା ବଏଲ୍ଡ ରାଇସ୍କୁ ଆଡ଼୍ କରି ନେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତି ଏହି ମସଲା ଆଉ ଲୁଣ ଏହି ରାଇସ୍ରେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏହି ରାଇସ୍ଟି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରି ନେଉଛି। ଏବେ ଲେମ୍ବୁକୁ ଆମେ ଫାଳେ କାଟି ନେବା। ଏଠି ଏବେ ମୁଁ ଏହି ଲେମ୍ବୁ ଫାଳଟିକୁ ଭଲ ଭାବରେ ଚିପୁଡ଼ି ନେଉଛି। ଆଉ ତାକୁ ଏବେ ଭଲ ଭାବରେ ମିଶାଇ ନେବା। ଏହି ରାଇସ୍ରେ ଗୋଟିଏ ବଢ଼ିଆ ଗୁଣ ଅଛି। ଯଦି ଆପଣମାନେ କେବେ ଲଙ୍ଗ୍ ଟ୍ରାଭେଲିଂରେ ଯାଉଥିବେ, ତାହେଲେ ଏହି ରାଇସ୍କୁ ଆପଣ ଟିଫିନରେ ପ୍ୟାକିଂ କରି ନେଇଯାଆନ୍ତୁ। ଦେଖିବେ, 24 ଘଣ୍ଟା ପର୍ଯ୍ୟନ୍ତ ଇଏ ଏମିତି ଫ୍ରେଶ୍ ରହିବ, କୌଣସି ଖରାପ ହେବାର ବି ଚାନ୍ସ ନାହିଁ। ଆପଣମାନେ ବି ଥରେ ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋର ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିନେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର।